ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମେ ମାସ 28 ତାରିଖ, ଗୁରୁବାର। ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ମୁଁ ଆପଣମାନଙ୍କୁ ବତାଇବି ଏ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ, କାରଣ ମୁଁ ଯେବେ ବି ଯାହା ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଆଜିର କ'ଣ ଟପ୍ ନ୍ୟୁଜ୍ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜିଠାରୁ ରାଜ୍ୟରେ ଘରୋଇ ବସ ଚଳାଚଳ। ଆଜିଠାରୁ ରାଜ୍ୟବ୍ୟାପୀ ବସ ଚଳାଚଳ ହେବ, ସ୍ୱାଭାବିକ ହେବ ଯାତ୍ରୀ ସେବା। ବୁଧବାର ଦିନ ଚଣ୍ଡିଖୋଲଠାରେ ଅନୁଷ୍ଠିତ ଘରୋଇ ମାଲିକ ସଂଘ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ବସ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଘରୋଇ ବସ ମାଲିକ ସଂଘ ପକ୍ଷରୁ କୁହାଯାଇଛି ଯେ ଯାତ୍ରୀଙ୍କଠାରୁ ପୂର୍ବ ନିର୍ଦ୍ଧାରିତ ଭଡ଼ା ନିଆଯିବ ଏବଂ ଯେତିକି ସିଟ୍ ସେତିକି ଯାତ୍ରୀଙ୍କୁ ନେଇ ଗୁରୁବାରଠାରୁ ରାଜ୍ୟରେ ବସ ଚଳାଚଳ ହେବ। ଏହାଛଡ଼ା ବସ ଚାଳକ, ହେଲ୍ପର, କଣ୍ଡକ୍ଟରଙ୍କ ବୀମା ହେବ। ମାର୍ଚ୍ଚ ମାସରୁ ଟ୍ୟାକ୍ସ ଜୁଲାଇରେ ଆଡଜଷ୍ଟ ହେବ ବୋଲି ମନ୍ତ୍ରୀ ପ୍ରସ୍ତୁତି ଦେଇଛନ୍ତି। ଦେବେନ୍ଦ୍ର ସାହୁ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। 2 ନମ୍ବର ଅପଡେଟ୍ ହେଉଛି, ଜମା ସୁଧହାର 40 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ କମାଇଲା state bank. State bank of India ପକ୍ଷରୁ ସ୍ଥାୟୀ ଜମା ଉପରେ ଦିଆଯାଇଥିବା ସୁଧହାର 40 ବେସିସ୍ ପଏଣ୍ଟ ବା 0.4% ପର୍ଯ୍ୟନ୍ତ ହ୍ରାସ କରାଯାଇଛି। ଏହି ନୂଆ ଦର କାଲିଠାରୁ ଲାଗୁ ହୋଇଛି। କେବଳ ସେତିକି ନୁହେଁ, 2 କୋଟିରୁ ଅଧିକ ପରିମାଣ ସ୍ଥାୟୀ ଜମା ଉପରେ ସୁଧହାର 0.5% ହ୍ରାସ କରାଯାଇଛି। ଏହି ହ୍ରାସ ଉପରେ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ କରାଯାଇଥିବା ସ୍ଥାୟୀ ଜମା ଉପରେ ଦିଆଯାଇଥିବା ସୁଧହାର 5.40%କୁ ହ୍ରାସ ପାଇଛି, ଯାହାକି ପୂର୍ବରୁ 5.70% ଥିଲା। 3 ନମ୍ବର ଅପଡେଟ୍ ରହିଛି, ଏବେ ହ୍ୱାଟ୍ସଆପରେ ବୁକ୍ କରିପାରିବେ LPG cylinder. Bharat petroleum corporation limited, BPCL, ଗ୍ରାହକମାନଙ୍କୁ ସୁବିଧା ପାଇଁ ଏକ ଘୋଷଣା କରିଛି। ଏଥର ସାରା ଦେଶରେ ହ୍ୱାଟ୍ସଆପ୍ ମାଧ୍ୟମରେ ରୋଷେଇ ଗ୍ୟାସ୍ ବୁକିଂ ସେବା ଆରମ୍ଭ ହେବ। ବିପିସିଏଲ୍ ଏବେ ବକ୍ତବ୍ୟରେ କହିଛି, ମଙ୍ଗଳବାର ଠାରୁ ଭାରତ ଗ୍ୟାସରେ ସାରା ଦେଶରେ ଥିବା ଗ୍ରାହକମାନେ ଦେଶର ଯେକୌଣସି ସ୍ଥାନରୁ ହ୍ୱାଟ୍ସଆପ୍ ଜରିଆରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ବୁକିଂ କରିପାରିବେ। କମ୍ପାନୀ କହିଛି ଯେ ସିଲିଣ୍ଡର ବୁକିଂ ପାଇଁ ଏକ ନୂଆ ହ୍ୱାଟ୍ସଆପ୍ ବିଜନେସ୍ ଚ୍ୟାଲେଞ୍ଜର ଆରମ୍ଭ କରିଛି। ହ୍ୱାଟ୍ସଆପ୍ରେ ଏହି ବୁକିଂ ବିପିସିଏଲ୍ ସ୍ମାର୍ଟ ଲାଇନ୍ ନମ୍ବର 1800224344ରେ ଗ୍ରାହକମାନଙ୍କର କମ୍ପାନୀ ପାଖେ ପଞ୍ଜୀକୃତ ମୋବାଇଲ ନମ୍ବରରୁ କରିପାରିବେ। କମ୍ପାନୀର କାର୍ଯ୍ୟକାରୀ ନିର୍ଦ୍ଦେଶକ କହିଛନ୍ତି, ହ୍ୱାଟ୍ସଆପ୍ ମାଧ୍ୟମରେ ବୁକିଂ କରିବା ପରେ ଗ୍ରାହକମାନଙ୍କୁ ବୁକିଂ ହେବାର ମେସେଜ ଯିବ। ଏହା ସହ ଏକ ଲିଙ୍କ ମଧ୍ୟ ପାଇପାରିବେ, ଯେଉଁଥିରେ ଆପଣ ଡେବିଟ୍ ବା କ୍ରେଡିଟ୍ କାର୍ଡ, ୟୁପିଆଇ ଓ ଆମାଜନ ଭଳି ଅନ୍ୟ ପେମେଣ୍ଟ ଆପ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। 4 ନମ୍ବର ଅପଡେଟ୍ ହେଉଛି, ରାଜ୍ୟରେ ଆଉ 76 ଚିହ୍ନଟ, 1593ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଉ 76 ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ଓଡ଼ିଶାରେ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା 1593କୁ ବୃଦ୍ଧି ପାଇଛି। 76 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 74 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ବେଳେ 2 ଜଣ ଭୂତାଣୁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସୁସ୍ଥ ହୋଇଥିବା ଲୋକଙ୍କର ସଂଖ୍ୟା 812ରେ ପହଞ୍ଚିଛି। ସୂଚନାଯୋଗ୍ୟ, ରାଜ୍ୟରେ ଏପର୍ଯ୍ୟନ୍ତ 1,36,274ଟି ଆରଟିପିସିଆର ନମୁନା ପରୀକ୍ଷା ହୋଇଛି। ଏଥିରୁ 1593ଟି ନମୁନା ପଜିଟିଭ୍ ଆସିଥିବା ବେଳେ 812 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। କରୋନା ଭାଇରସ ଯୋଗୁଁ ରାଜ୍ୟରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 774 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଆଗାମୀ 48 ଘଣ୍ଟା ଗ୍ରୀଷ୍ମ ପ୍ରବାହ, 6 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ରାଜ୍ୟରେ ଜାରି ଥିବା ଅସହ୍ୟ ତାତି ଓ ଗ୍ରୀଷ୍ମ ପ୍ରବାହ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଗୁରୁବାର ଅପରାହ୍ନ ସୁଦ୍ଧା ରାଜ୍ୟରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଓ ବଲାଙ୍ଗୀର ପ୍ରମୁଖ ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବା ପରି ସମ୍ଭାବନା ରହିଛି। ପ୍ରଭାବିତ ହେବାକୁ ଥିବା ଗ୍ରୀଷ୍ମ ପ୍ରବାହ କାରଣରୁ ଅଂଶୁଘାତର ଆଶଙ୍କା ରହିଥିବାରୁ ଏହି 6ଟି ଜିଲ୍ଲାରେ ବୃଦ୍ଧ ଓ ଶିଶୁମାନଙ୍କୁ ସକାଳ 8ଟା ପରଠାରୁ ଦିନ 2ଟା ପର୍ଯ୍ୟନ୍ତ ଘରୁ ପଦାକୁ ନ ବାହାରିବା ପାଇଁ ଜାରି ସତର୍କ ସୂଚନା ପରାମର୍ଶ ଦିଆଯାଇଛି। ଅନ୍ୟପକ୍ଷରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ବିଜୁଳି ଓ ଘଡ଼ଘଡ଼ି ସହ କାଳବୈଶାଖୀ ଜନିତ ବର୍ଷା ପବନ ହେବାର ମଧ୍ୟ ସମ୍ଭାବନା ମଧ୍ୟ ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 6 ନମ୍ବର ଅପଡେଟ୍ ହେଉଛି, ଓଡ଼ିଶା ପାଇଁ ଖୁସି ଖବର, ସୁସ୍ଥ ହେଲେ ଆଉ 79 ଜଣ କରୋନା ଆକ୍ରାନ୍ତ। ତ ରାଜ୍ୟରେ ଏକାଥରକେ ସୁସ୍ଥ ହେଲେ 79 କରୋନା ଆକ୍ରାନ୍ତ, ଯାହାକି ଭଦ୍ରକ ଜିଲ୍ଲାରୁ 28 ଜଣ ସୁସ୍ଥ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 11 ଜଣ, ଯାଜପୁର ଜିଲ୍ଲାରୁ 5 ଜଣ, ବାଲେଶ୍ୱର ଜିଲ୍ଲାରୁ 17 ଜଣ, କଟକ ଜିଲ୍ଲାରୁ 4 ଜଣ, କେନ୍ଦୁଝରରୁ 3 ଜଣ, ଖୋର୍ଦ୍ଧାରୁ 2 ଜଣ, ବଲାଙ୍ଗୀର ଜିଲ୍ଲାରୁ 2 ଜଣ ଏବଂ ପୁରୀରୁ 7 ଜଣ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ହେଉଛି, ବିଳମ୍ବିତ ରାତିରୁ ସ୍ନାନ ନୀତି ଆରମ୍ଭ ହେବ। ରାତି 1ଟାରୁ ଆରମ୍ଭ ହେବ ମହାପ୍ରଭୁଙ୍କ ପହଣ୍ଡି ଯାତ୍ରା। ଛତିଶା ନିଯୋଗ ବୈଠକ ପରେ ସ୍ନାନ ଯାତ୍ରା ନେଇ ନୀତି ନିର୍ଘଣ୍ଟ ହେଲା ବୋଲି ତଥ୍ୟ ରହିଛି, ଯାହାକି ଜୁନ ମାସ 5 ତାରିଖରେ ସ୍ନାନ ଯାତ୍ରା ପଡୁଛି। ତ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ନେଇ ଛତିଶା ନିଯୋଗ ନୀତି ହୋଇଛି, ମାନେ କେଉଁ ସମୟରେ କେଉଁ କାର୍ଯ୍ୟ ହେବ। ଓକେ, ଦେଖନ୍ତୁ, ରାତି 1ଟାରୁ ଭୋର 4ଟା ମଧ୍ୟରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଧାଡ଼ି ପହଣ୍ଡି। ତ ସେହିପରି ଭୋର 4:30 ସମୟରେ ହେବ ମଙ୍ଗଳ ଆଳତୀ। ଆଉ ତାପରେ 7:30ରୁ 9:30 ମଧ୍ୟରେ ହେବ ଜଳବିଜେ ପୂଜା ଓ ସ୍ନାନ ନୀତି। ତାପରେ 10:30ରେ ସ୍ନାନ ବେଦୀରେ ଗଜରାଜଙ୍କ ଦ୍ୱାରା ଛେରା ପହଁରା ନୀତି ହେବା ପରେ 11ଟାରୁ 12ଟା ମଧ୍ୟରେ ହାତୀ ବେଶରେ ଦର୍ଶନ ଦେବେ ମହାବାହୁ ବୋଲି ତଥ୍ୟ ରହିଛି। ଯାହାକି ଏଥର ରାତି 1ଟାରୁ ହିଁ ଆରମ୍ଭ ହେବ, ଯାହାକି ସ୍ନାନଯାତ୍ରା ବୋଲି ତଥ୍ୟ ରହିଛି। ଯାହାକି ଏ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ। 8 ନମ୍ବର ଅପଡେଟ୍ ରହିଛି, ସତର୍କ ରୁହନ୍ତୁ, କରୋନା ଯାଇନାହିଁ। କଟକଣା କୋହଳ ପରେ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତା ମାନୁନାହାନ୍ତି। ଏଣିକି କଡ଼ାକଡ଼ି ହେବ ଆଇନ, ନିୟମ ନ ମାନିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯାହାକି ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ କହିଲେ ପୋଲିସ କମିଶନର ବୋଲି ସୂଚନା ରହିଛି। ତ ସମସ୍ତଙ୍କୁ କହିଛନ୍ତି ସାମାଜିକ ଦୂରତା ମେଣ୍ଟେନ କରନ୍ତୁ। ଯଦି ଆପଣ ସାମାଜିକ ଦୂରତା ମେଣ୍ଟେନ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ତାହେଲେ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ହେଉଛି, ଆରମ୍ଭ ହେବ ପୁରୀ ଆଉ ଲିଙ୍ଗରାଜ ମନ୍ଦିରର ଉନ୍ନତି କାମ। ଆସନ୍ତା 29ରୁ ନିର୍ମାଣ କାମ ଆରମ୍ଭ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ। ପୂର୍ବ ଭଳି ନିର୍ମାଣ କାମ ଆରମ୍ଭ କରିବାକୁ କହିଲେ ନବୀନ ପଟ୍ଟନାୟକ। 10 ନମ୍ବର ଅପଡେଟ୍ ରହିଛି, କୋଭିଡ-19 ରୋଗୀଙ୍କୁ ମାଗଣାରେ କିମ୍ବା ନାମମାତ୍ର ମୂଲ୍ୟରେ ଚିକିତ୍ସା ପାଇଁ ଘରୋଇ ଡାକ୍ତରଖାନା ଚିହ୍ନଟ କରାଯାଉ। ଏନେଇ ଆଜି କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ହେଉଛି, ଜାରି ହୋଇପାରେ ଲକଡାଉନ 5.0, ଯାହାକି ଅବଧି ବଢ଼ିପାରେ 2 ସପ୍ତାହ। ଚିନ୍ତା ବଢ଼ାଇଛି ଦେଶର 11ଟି ମେଟ୍ରୋ ସହର, ଯାହାକି ଦେଶର 11ଟି ମେଟ୍ରୋ ସହରରେ ସେଇଠି ରହିଛି ଅଧିକାଂଶ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଲକଡାଉନ 5 ଆଗକୁ ବଢ଼ିପାରେ। ବର୍ତ୍ତମାନ 4 ଚାଲିଛି, ହୁଏତ 5 ଆଉ 2 ସପ୍ତାହ ବଢ଼ିପାରେ ବୋଲି ତଥ୍ୟ ରହିଛି। ତ ବିଶେଷ କରି ଯେଉଁ ମେଟ୍ରୋ ସହର ଗୁଡ଼ିକରେ କରୋନା ଆକ୍ରାନ୍ତ ଅଧିକ ରହିଛନ୍ତି, ସହର ଗୁଡ଼ିକର ନାମ ମୁଁ କହିଦେଉଛି। ବିଶେଷ କରି ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ଚେନ୍ନାଇ, ଅହମ୍ମଦାବାଦ, କୋଲକାତା, ପୁନେ, ଥାନେ, ଜୟପୁର, ସୁରଟ ଏବଂ ଇନ୍ଦୋରରେ ଏହି ଜାଗାରେ ରହିଛି ମେଟ୍ରୋ ସହର। 7% କରୋନା ଆକ୍ରାନ୍ତ ରହିଛି ଟୋଟାଲ ଦେଶ ଉପରେ। ତେଣୁ ଆଗକୁ ଲକଡାଉନ 5.0 ବୃଦ୍ଧି ହେବ ବୋଲି ତଥ୍ୟ ରହିଛି 2 ସପ୍ତାହ ପର୍ଯ୍ୟନ୍ତ। 12 ନମ୍ବର ଅପଡେଟ୍ ହେଉଛି, ବିଏସ୍ଏନ୍ଏଲ୍ ଗୋଟେ ବହୁତ ବଢ଼ିଆ ପ୍ଲାନ୍ ରହିଛି। ସେ ପ୍ଲାନ୍ ହେଉଛି ମାତ୍ର 2 ଟଙ୍କା। ଆପଣମାନଙ୍କର ବିଶ୍ୱାସ ହେବନି 2 ଟଙ୍କାରେ କି ପ୍ଲାନ୍, କିନ୍ତୁ ବିଏସ୍ଏନ୍ଏଲ୍ ଲଞ୍ଚ କରିଛି 2 ଟଙ୍କିଆ ପ୍ଲାନ୍, ଯେଉଁଥିରେ ଆପଣମାନେ ନିଜ ପ୍ଲାନ୍ର ଅବଧିକୁ ବଢ଼ାଇ ପାରିବେ। ଯଦି ଆପଣମାନେ 2 ଟଙ୍କା ରିଚାର୍ଜ କରୁଛନ୍ତି, ଆପଣଙ୍କର ପ୍ଲାନ୍ ଅବଧି ଆପଣମାନେ 3 ଦିନ ପର୍ଯ୍ୟନ୍ତ ବଢ଼ାଇ ପାରିବେ ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ହେଉଛି, ଗୁଗୁଲର ଟିକଟକ୍ ପେଟି। ଟିକଟକ୍ ରେଟିଂ ବଢ଼ାଇବାକୁ ରାତାରାତି 5 ମିଲିୟନ ରିଭ୍ୟୁ ହଟାଇଲା ଗୁଗୁଲ ବୋଲି ତଥ୍ୟ ରହିଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଟିକଟକ୍ ଆପ୍ଲିକେସନ ରେଟିଂ ଏତେ ଖରାପ ଥିଲା, ତ ବହୁ ମାତ୍ରାରେ ଖରାପ ଥିଲା, ପୁରା ଡାଉନ୍ ହୋଇଯାଇଥିଲା, 1.2 ହୋଇଯାଇଥିଲା। କିନ୍ତୁ ଗୁଗୁଲ କ'ଣ କଲା, ଖରାପ ରିଭ୍ୟୁ ସବୁ ହଟାଇଛି, କାରଣ ସେ ଟିକଟକ୍କୁ ସେ ପ୍ରମୋଟ କରିବ, ବଢ଼ାଇବ ବୋଲି ତଥ୍ୟ ରହିଛି। ତ ଏଇସବୁ ଆଜିର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କୁ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଜଗନ୍ନାଥ।